ମ୍ୟାଟର୍ଟାରେ ମୁଁ ଏତେ ଆଡ଼ଭୋକେଟ୍ କୌଣସି ପାର୍ଟିର ନୁହେଁ, ବଟ୍ ମୁଁ ତାକୁ କହିଲି ପ୍ଲସ୍ ଅର୍ଡ଼ର ତାକୁ ଦେଖିଲି ତାପରେ ଯାହା ରହିଛି ସେ ଯେହେତୁ ଏଇ ଜାଗାଟି କରୁଛନ୍ତି ବୁଝାଇଛି ମେଡିସିନାଲ ପ୍ଲାଣ୍ଟ ମାନଙ୍କର ବି କିଛି ଭାଲ୍ୟୁଏବୁଲ ପ୍ଲାଣ୍ଟ ତୈରି କରୁଛନ୍ତି ଜିନିଷଟା ତ ସେଇଟାକୁ ସେ ଦୃଷ୍ଟି ନେଇଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ପର୍ପୋଜଲି ସେ ଜାଗାଟାକୁ ସଫା କରା ହେଉଛି ଯେମିତିକି ଗୋଟେ କୋର୍ଟର ଭିଉ ହେଉଛି ସେ ପ୍ରୋଜେକ୍ଟଟାକୁ ଅନ୍ୟ ଯେକୌଣସି ଜାଗାରେ କରାଯାଇପାରେ ତେଣୁକରି ସେମାନେ ସେ ଗୋଟେ କମିଟି କରୁଛନ୍ତି କାର୍ଯ୍ୟରେ ସେମାନେ ଏଠି ଦେଖିବେ ଫ୍ୟାକ୍ଚୁଆଲ ଆସ୍ପେକ୍ଟ କ'ଣ କମିଟି ରିପୋର୍ଟ ଆସିଲା ପରେ ସେ ପରବର୍ତ୍ତୀ ତାରିଖ ରଖୁଛନ୍ତି 5 ଜୁଲାଇ ସେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଏବେ ଯେହେତୁ ଏଇଟା ପ୍ରଥମ ସାଜିସ୍ ବୋଲି କୁହାଯାଇନଥାଏ କିନ୍ତୁ ଯେହେତୁ ଯେଉଁ ଜିନିଷଟା ତାଙ୍କର କୋର୍ଟର ନଜରକୁ ଆସିଛି କୋର୍ଟ ପାଖାପାଖି ରିଜର୍ଭ ବି ନେଇଛି ମାମଲାଟା ଅଛି ରେକର୍ଡ ପିଟିସନକୁ ଆଧାର କରିକି ସେ ରିଜର୍ଭ ନେଇଛନ୍ତି ସେ ସରକାର ଜାଣିବା ପାଇଁ ଚାହିଁଛି ଯେ ସେ ଗୋଟେ କମିଟି କରିଛନ୍ତି ବର୍ତ୍ତମାନ କୋର୍ଟର ଯେଉଁ ଓପିନିୟନଟା ହେଇଛି ବେସ୍ଡ ଅନ୍ କିଛିଟା ରିସର୍ଚ୍ଚ ରିପୋର୍ଟ ଯେଉଁଥିରେ କହୁଛି ଯେ ସେ ଜାଗାଟା ମେଡିସିନାଲ ପ୍ଲାଣ୍ଟ ହେଉଛି କିନ୍ତୁ ତାକୁ ଆଧାର କରିକି କୋର୍ଟ ଏପର୍ଯ୍ୟନ୍ତ ଓପିନିୟନ ନେଇଛି ସାଧାରଣ ଭାବରେ ସେ ଜାଗାରେ ହେବା କଥା ନୁହଁ ଏବଂ ତାକୁ ସେ ପୁଣି ଫୋର୍ଟିଫାଏ କରିବା ପାଇଁ ବା ତାକୁ ପୁଣି କନଫର୍ମ କରିବା ପାଇଁ ଗୋଟେ କମିଟି କରିଛି କମିଟିର ରିପୋର୍ଟ ଆଧାରରେ ପୁଣି କୋର୍ଟର ମତ ବା କୋର୍ଟର ଓପିନିୟନ ଯାହା ପୁଣି ଫର୍ଦର ଆସେ ଏବଂ ଏବେ ଏବର୍ଣ୍ଣ ପ୍ରିକସନ ହିସାବରେ କୋର୍ଟ ବର୍ତ୍ତମାନ ଯେଉଁ କାମ ଗୁଡ଼ା ଚାଲିଛି ତାକୁ ବନ୍ଦ କରିଛି।